ଗହଣାରେ ନୁହଁ, ସିନ୍ଦୁରରେ ଶେଷ ହେଲା ସମ୍ପର୍କ, ରାସ୍ତା ଉପରେ ହେଲା ବାହାଘର, ଶହ ଶହ ଲୋକଙ୍କ ଆଗରେ ହେଲା ବାହାଘର, ପ୍ରେମିକାର ଜିଦ୍ ଆଗରେ ହାର ମାନିଲା ପ୍ରେମିକ। ବ୍ରହ୍ମପୁର ସହରରୁ ଆସି ଭଞ୍ଜନଗର ଗ୍ୟାଲେରୀ ଗ୍ରାମରେ ପ୍ରେମିକଙ୍କ ବାରଣ୍ଡାରେ ଦୀର୍ଘ ଦିନ ଧରି ହାତ ଗୋଡ଼ କାଟି ଧାରଣାରେ ବସିଥିବା ପ୍ରେମିକା ଟିନା ରାଣୀ ସାହୁ ଆଜି ପାଇଲେ ନ୍ୟାୟ। ମୋ ନାଁ ଟିନା ରାଣୀ ସାହୁ, ଆମର ବ୍ରହ୍ମପୁର ନୌ ନମ୍ବର 6 ଲାଇନ୍, ତାଙ୍କର ହେଉଛି ଗ୍ୟାଲେରୀ, ଯେଉଁଟାକି ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି, ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲା ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନିଆଁ ମିଳୁନାହିଁ ବୋଲିକି, ଯେଉଁଟାକି ହେଲା ଆମ 2 ଜଣ ଅଭିଭାବକ ଭିତରେ କମ୍ପ୍ରୋମାଇଜ୍ ହେଇକି, ମାନେ ଆମର ଗୋଟେ କେଷ୍ଟ ଗୋଟେ ଜାତି ଭିତରେ ଆମର ଗୋଟେ କମ୍ପ୍ରୋମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ। ତାଙ୍କ ଘର ପେସରେ ଏବେ ଯେତେବେଳେ ପଇସା ପତ୍ର ସେ ପୁଅ ମୋଠୁ ନେଲେ, ତାପରେ ମୋତେ କହୁଛନ୍ତି ଆମକୁ ଧନ ଦରକାର କି ଆମେ ଏମିତି ଲୋ ଷ୍ଟେଜ୍ ଲୋ କରିବୁନୁ, ଆମକୁ ଯାଇକି ଧନ ପଇସା ସବୁ ଦରକାର, ଆମେ ଅନ୍ୟ ଜାଗାରେ ପୁଅ କେଉଁଠି କରିଦେବୁ କହିକି ତାଙ୍କ ପୁଅକୁ ଜବରଦସ୍ତ କରି ପୁଅକୁ ଧମକ ଦେଇକି ମନା କରୁଛନ୍ତି, ଯେଉଁଟାକି ବାହାଘର କରିକି ମିଳିମିଶି ରହିବାକୁ ଚାହୁଁଛୁ। ପୁଅ ବର୍ତ୍ତମାନ ତାଙ୍କ ଘର ପଛରେ ବସିକି ମନା କରୁଛନ୍ତି, ମାତ୍ର ପୁଅକୁ ଇଚ୍ଛା ଆସିଛି ବାହା ହେବା ପାଇଁ, ଯେଉଁଟାକି ଆମର 3 ବର୍ଷ କାଳ ରିଲେସନସିପ୍ ଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟାକି ଗୋଟେ କମ୍ପ୍ରୋମାଇଜ୍ ହେଇକି ଭଲ ଭଲରେ ଯାହା ବି ସଟର ଗୋଟେ ହେଇଯାଇଥିଲେ ଭଲ ଥାଆନ୍ତା। ତାଙ୍କ ପାଖରେ ମୁଁ ଯାହା ବିଲ୍ ସବୁଦିନ ପାଇଁ ରହିବି, ତାଙ୍କ କଥାବାର୍ତ୍ତା ଶୁଣିକି ତାଙ୍କ କଥା ମାନିକି ଯାହା ବିଲ୍ ସାରା ଜୀବନ ରହିବାକୁ ପଡ଼ିବ, ସେଥିପାଇଁ ତାଙ୍କ ମନ ଧରି ଚଳିବାକୁ ବାଧ୍ୟ ହେଉଛି। ତାଙ୍କେ ବି ମୋତେ ଯାହା ବିଲ୍ ଏକ୍ସେପ୍ଟ କଲେ ମୁଁ ବି ବହୁତ ଖୁସି ହେଇଥାନ୍ତି। ଆଉ ଶେଷରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସର୍ବସାଧାରଣଙ୍କ ସମ୍ମୁଖରେ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ଆଜ୍ଞା ହକ ପାଇଲା 5 ଦିନର ଧାରଣା, ଜନସାଧାରଣ ଗାଁ ଲୋକଙ୍କର ଭଦ୍ର ଲୋକଙ୍କର ତା ଦେହରୁ ସରପଞ୍ଚଙ୍କର ଭଦ୍ର ବ୍ୟକ୍ତିଙ୍କର ଆଜି ଯେଉଁ ସମସ୍ତେ ସହଯୋଗ କରିଥିଲେ, ସାହି ବାସିନ୍ଦା ଏରିଆ ବାସିନ୍ଦା ସମସ୍ତେ ଆସି ଯେଉଁ ସହଯୋଗ କରିଥିଲେ ଝିଅଟାକୁ ବରହମପୁର ଆସି ଧାରଣାରେ ବସି ବୋଲି, ମୁଁ ତ କାଲି ଆସିଲି ଯେ ହାତ କାଟି ଦେଉଥିଲା ମରିଯିବି ବୋଲି ବୋଲୁଥିଲା, ଗୋଟେ ସମାଧାନର ବାଟ ଖୋଜିଲି, ବାଟ ଖୋଜି ଗାଁ ଲୋକଙ୍କୁ ଧରିଲି, ଗାଁର ସବୁ ମା ବାପା ଭାଇ ଭଉଣୀମାନଙ୍କୁ ଧରିକିରି ଗୋଟେ ନିଷ୍ପତ୍ତି କରାହେଲା। ଆଜି ଗୋଟେ ଗାଁ ମଝିରେ ଗୋଟେ ଅଜାନ ହେବା ବାହାଘର, ଯେହେତୁ ଗୋଟେ ସଚେତନର ବାର୍ତ୍ତା, ପ୍ରେମ କରିବନି ଏଇ ଦଶା ଭୋଗିବନି। ଗାଁ ମଝିରେ ଲୋକମାନେ ଆଜି ଯେଉଁ ଖୁସିରେ ଆନନ୍ଦରେ ଯେଉଁ ପିଲା ଦୁଇଟାକୁ ତାଙ୍କୁ ଆଜି ବାହାଘର ଆଜି କରାହେଲା ମୋ ଉପସ୍ଥିତରେ, ଆଜି ମୋତେ ବହୁତ ଖୁସି ଲାଗିଲା। ଆଜ୍ଞା ମୁଁ ଏ ବାହାଘର ଗାଁ ପୁଅ ଗାଁ ଝିଅ 285 ଝିଅ ବାହା କରିଛି, ହେଲେ ଏଇଟା ହେଲେ ମଧ୍ୟ ସେଇ ଟାଇପ୍ର ବାହାଘର ହେଇଛି, କିନ୍ତୁ ଏତିକି ଗୋଟେ ଅଲଗା ଗାଁ ଭିତରେ ଗାଁ ଏକତ୍ରିତ ଗାଁ ଲୋକଙ୍କ ସାମ୍ନାରେ ସରପଞ୍ଚ ସାମ୍ନାରେ ପୋଲିସ ସାମ୍ନାରେ ଆଜି ଯେଉଁ ବାହାଘରଟି ହେଲା ଏଇଟା ଗୋଟେ ସଚେତନର ବାର୍ତ୍ତା। ଆଜ୍ଞା ଗାଁ ଲୋକ ସମସ୍ତେ ଏଇଟା ଏମିତି ଏକତ୍ରିତ ହୁଅନ୍ତୁ, ଝିଅମାନେ ଭୁଲ କାମ କଲେ ସଜାଡ଼ି ନିଅନ୍ତୁ। ଦୁଇଙ୍କ ମଧ୍ୟରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା, କିଛି ପାରିବାରିକ କାରଣରୁ ଦୁଷ୍ମନ୍ତ ଟିନାଙ୍କୁ ବିବାହ କରିବା ପାଇଁ ମନା କରିଥିଲେ, ପରିଶେଷରେ ଉଭୟଙ୍କ ସହମତିରେ ଦୁହେଁ ଦୁଇଙ୍କୁ ଫୁଲମାଳ ଦେଇଥିଲେ ଏବଂ ଦୁଷ୍ମନ୍ତ ସମସ୍ତଙ୍କ ସମ୍ମୁଖରେ ଟିନାଙ୍କୁ ସିନ୍ଦୁର ଦେଇ ଗ୍ରହଣ କରିଥିଲେ। ଆଜିଠାରୁ ଟିନା ସ୍ୱାମୀଙ୍କ ପାଖରେ ରହିବା ସହିତ ତାଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।